ନମସ୍କାର। ଗତ ଶନିବାର ମାନ୍ୟବର 5T ସଚିବଙ୍କ ପୁରୀ ସତ୍ୟବାଦୀ ଗସ୍ତ ସମୟରେ ଦୁଇ ଜଣ ପ୍ରଶାସନିକ ଅଧିକାରୀଙ୍କୁ କାଳିମାଡ଼ କରାଯାଇଛି। ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଏବଂ ଅନ୍ୟ ଜଣେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସାର୍। ଇଏ ତ ଏକ ନିନ୍ଦନୀୟ ବିଷୟ କି ପ୍ରତିବାଦ କରିବା ପାଇଁ, ପ୍ରଟେଷ୍ଟ କରିବା ପାଇଁ ଭିନ୍ନ ତରିକା ଅଛି। ଆପଣଙ୍କର ସମସ୍ୟାକୁ ନେଇ ଯଦି କିଏ ଶୁଣୁନାହାନ୍ତି କି କ'ଣ ଅସୁବିଧା ରହିଛି, ତାହେଲେ ସେ ଯୁବକ ଜଣକ ପ୍ରଟେଷ୍ଟ କରିବା ପାଇଁ ବିଭିନ୍ନ ତରିକା ଆପଣେଇ ପାରିଥାନ୍ତେ। କିନ୍ତୁ ସିଏ ଯୋଉ କ୍ରିମିନାଲ ଆକ୍ଟିଭିଟି ଆପଣେଇଲେ, ଏହା ତ ଯୁକ୍ତିଯୁକ୍ତ ନୁହେଁ। କିନ୍ତୁ ସବୁଠୁ ବଡ଼ କଥା, ଆଜିର ବିଷୟବସ୍ତୁ ଏଇଆ, ଯୋଉ ମା ମାନେ, ଯୋଉ ମହିଳାମାନେ ସେଠି ଭି.କେ. ପାଣ୍ଡିଆନଙ୍କ ମୁହଁ ପୋଛି ଦେଉଥିଲେ ତଥା ତାଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲେ, ମୁଁ ସେଇ ମା ମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ସେଇ ସଭାରେ ଦୁଇ ଜଣ ଆଇଏଏସ୍ ଅଫିସର ଥିଲେ, ଜଣେ ମାନ୍ୟବର 5T ସଚିବ ଏବଂ ଅନ୍ୟ ଜଣେ ପୁରୀ ଜିଲ୍ଲାପାଳ। କିନ୍ତୁ ଆପଣମାନେ ମାନ୍ୟବର 5T ସଚିବଙ୍କ କାଳି ପୋଛିଲେ, ତାଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଏବଂ ତା ସହିତ ତାଙ୍କୁ ମଧ୍ୟ ଫୁଲର ସ୍ୱାଗତ କଲେ। କିନ୍ତୁ ଯଦି ଆମେ ଦେଖିବା, ସେଠି ଆପଣଙ୍କ ଜିଲ୍ଲାର, ଆପଣଙ୍କ ମାଟିର ଜଣେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ମଧ୍ୟ କାଳି ଛିଟା ପଡ଼ିଥିଲା, କିନ୍ତୁ ଆପଣଙ୍କ ଆଖିରୁ ତାହା ଦେଖାଗଲା ନାହିଁ। ତେଣୁ ଏଠୁ ନିଶ୍ଚିତ ଭାବେ ଓଡ଼ିଶାବାସୀ ବୁଝିପାରୁଥିବେ, ଜାଣିପାରୁଥିବେ ଯେ କେବଳ କେବଳ ତାଙ୍କ ସ୍ୱାର୍ଥ ପାଇଁ ସେମାନେ 5T ସଚିବଙ୍କୁ କାଳି ପୋଛିଲେ, ହାତରେ ରାକ୍ଷୀ ବାନ୍ଧିବାଠୁ କୁହନ୍ତୁ, ତାଙ୍କୁ ସ୍ୱାଗତ କଲେ। ତ ଏ ବାବଦରେ ମଧ୍ୟ ବହୁତ ତର୍କ ବିତର୍କ ଚାଲିଛି। ବହୁତ ବିଜୁ ଜନତା ଦଳର ମହିଳା କର୍ମୀମାନେ ମଧ୍ୟ ବିତର୍କରେ ଏହା କହୁଛନ୍ତି କି ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଆଶୀର୍ବାଦ। କିନ୍ତୁ ସେମାନେ ମଧ୍ୟ ଭୁଲି ଯାଉଛନ୍ତି ଯେ ସେଠି ଆଉ ଜଣେ ଆଇଏଏସ୍ ଅଫିସର ଥିଲେ, ତାଙ୍କୁ ମଧ୍ୟ ଇଏ ମହିଳାମାନେ ସ୍ୱାଗତ କରିନାହାନ୍ତି କି ତାଙ୍କ ମୁହଁରେ କାଳି ପୋଛି ନାହାନ୍ତି। ତାପରେ ମଧ୍ୟ କ'ଣ କହୁଛନ୍ତି ଏ ମହିଳା, ଆସନ୍ତୁ ଶୁଣିବା। ଆଜ୍ଞା, ଯୋଉଠି କଣାସ ମାଟିର ସମ୍ମାନ ଚାଲିଗଲା, ସତ୍ୟବାଦୀ ମାଟିର ସମ୍ମାନ ଚାଲିଗଲା, ଯୋଉଠି ଗୋଟେ ମା ମୁଁ, ମୋରି ସାମ୍ନାରେ ସେମାନେ କାଳି ପକେଇଲେ, ମୋ ଛାତି ବି ସେତିକିବେଳୁ ଫାଟି ଯାଉଛି। କାରଣ ଏଭଳି କୋଉଠି କୋଉ ସାମାଜିକ ଭିତରେ ମଣିଷ ତ ଜ୍ଞାନ ତାଙ୍କର ଏଠି ନଥିଲା ଯେ ଗୋଟେ ଯାହାହେଲେ ମଣିଷ ନା ନାହିଁ। ମୁଁ କହୁଛି, ମୁଁ ବଞ୍ଚୁଥିଲା ତାଙ୍କ ସାଙ୍ଗରେ ଅଛି, ସାଙ୍ଗରେ ମଧ୍ୟ ରହିବି। ମୁଁ ଆଜି ବି ଆଖିରୁ ଲୁହ ପୋଛିକି ବି ତାଙ୍କର କହିଛି, ମୁଁ ମଲା ପର୍ଯ୍ୟନ୍ତ ତମ ସାଙ୍ଗରେ ରହିବି, ଯୁଦ୍ଧ କରିବି ସାମ୍ନା ସାମ୍ନି ପୁରା। କାହିଁକି ନା ସେ ମୋ ପୁଅ। ମୁଖ୍ୟମନ୍ତ୍ରୀ କଣ କରିନାହାନ୍ତି ଆମ ପାଇଁ? ଛିଣ୍ଡା କନା ପିନ୍ଧୁଥିଲୁ, ନଥା ପକା ପ୍ୟାଣ୍ଟ ପିନ୍ଧୁଥିଲେ ପୁଅମାନେ ଆମର। ଆଜି ଯଦି ଭଲ ଖଣ୍ଡେ ପିନ୍ଧି ପାରିଛନ୍ତି, ତାଙ୍କରି ପାଇଁ।